ମା ଆଦ୍ୟାଶକ୍ତିଙ୍କର ଦାସରାଜା ଗୃହରେ ଜନ୍ମ। ସନତ କୁମାରଙ୍କୁ ଯେ ଋଷିଏ କହନ୍ତି କଥାଏ ତୁଟି ଯାଉ ମନ ଭ୍ରାନ୍ତି। ସଦାଶିବଙ୍କର ରୁଦ୍ର ଅବତାର କଥା ଶୁଣି ପାତକ ଆମ୍ଭେ ବହିଲୁ ସର୍ବଥା। ଆବର କହିଲ ଆଦି ଶକ୍ତି ମହାମାଇ ଶୂନ୍ୟ ମାର୍ଗରେ ଶିବଙ୍କୁ ଗଲେ କିସ କହି। ସେ ମାତ ଭଣିଲେ ଦକ୍ଷ ଘରେ ହେବେ ଜନ୍ମ ହିମବନ୍ତେ ତେଣୁ ବାସ କରିଲେ ଈଶାନ। ତଦୁଭାରେ କେଉଁ କଥା କଲ ପଞ୍ଚାନନ ଶିବାନୀ ଦକ୍ଷ ଗୃହରେ କେହ୍ନେ ହେଲେ ଜନ୍ମ। ଆବର କେତେ ଦିନରେ ଦେବୀ ଶାକମ୍ଭରୀ ସଦାଶିବଙ୍କୁ ବିବାହ କରିଲେ କିପରି। ଆମ୍ଭ ଆଗେ ସେହି ଗାଥା କହୁ ବିସ୍ତାରିଣ ଶୁଣିଲେ ସେ କଥା ହେବ ପାତକ ଦହନ। ଶିବ ବଲିଣ ଯେ ଦୁଇ ଅକ୍ଷର ଅଟଇ ଭବ ସ୍ରବକୁ ନୌକା ଅଟଇଟି ସେହି। ଶିବଙ୍କ ଚରିତ ଯେହୁ ମୁଖରେ କହଇ ଶାସ୍ତ୍ର ଅନୁସାରେ ସର୍ବତୀର୍ଥକୁ ଗମିବ। ତହିଁ ସ୍ନାନ କରି ଯେଉଁ ଫଳକୁ ଲଭିବ ତଥାପି ସୁକୃତ କିଛି କରନ୍ତି ଅର୍ଜନ। ତୁଣ୍ଡ ଶିବ ଶିବ କରୁଛନ୍ତି ଉଚ୍ଚାରଣ ସକଳ ତୀର୍ଥ ବ୍ରତ ଯଜ୍ଞ କର୍ମ ମାନ। ଯାହା ଫଳ ତାହା ମିଳେ କଲେ ନାମ ଗାନ। ମୋକ୍ଷ ଗତି ପାଆନ୍ତି ଯା ଶୁଣି ସନ୍ଥ ଜନ ସଦାଶିବଙ୍କ ଚରିତ ଶୁଣ ଋଷିଗଣ। ସକଳ ପୁଣ୍ୟ ଶୈବ କଥାରେ ଅଛଇ ହେ ଋଷି ମଣ୍ଡଳୀ ତାହା ଶୁଣ ମନ ଦେଇ। ପବିତ୍ର ହୋଇଲି ମୁହିଁ ଆହେ ଋଷିଗଣ ସର୍ବ ପାପ ଅଙ୍ଗୁ ମୋର ହୋଇଲା ଦହନ। ଶିବ ନାମ ମୃତ ସଦା କରୁଅଛ ପାନ ତଥାପି ସନ୍ତୋଷ ନ ହେଉଛି ତୁମ୍ଭ ମନ। ପୁନ ଶୁଣିବାକୁ ଯେବେ ବଳି ଅଛି ମନ କହୁଛି ଶିବଙ୍କ ଗାଥା ମନ ଦେଇ ଶୁଣ। ଏଇତିତ ଏକ ମନେ କର ହେ ଶ୍ରବଣ ଯେଉଁ ସଦାଶିବ ପାଦେ ଦେଇଅଛ ମନ। ଦକ୍ଷ ପ୍ରଜାପତି ଧାତା ମାନସ ନନ୍ଦନ ଆଜ ଲୋକ ଜଗତରେ ନାହିଁ ତା ସମାନ। ଷଡ଼ ଦୁହିତା ତା ଠାରୁ ହୋଇଲେ ଜନମ ରୂପେ ଜିଣି ପାରନ୍ତି ସେ ପ୍ରତ୍ୟେକ ମଦନ। ପୂର୍ଣ୍ଣ ଇନ୍ଦୁ ସମ ଦିଶେ ବଦନ ତାଙ୍କର ସୁବର୍ଣ୍ଣ ଶଶୀକୁ ନିନ୍ଦେ କାନ୍ତି ଶରୀରର। ପୁଣ୍ଡରୀଜ ନେତ୍ର ସିଂହ କଟି ସର୍ବବାଳୀ ମୃଦଙ୍ଗ ମଧୁହାସିନୀ ସକଳ ଚତୁରୀ। ଜ୍ୟେଷ୍ଠ କନ୍ୟା ସେମାନଙ୍କ ମଧ୍ୟେ ଯେ ଅଟଇ ଅବନୀର ଅଳଙ୍କାର ଅଟନ୍ତିଟି ସେହି। ସକଳ ସୁଗୁଣରେ ସେ କନ୍ୟା ମଣ୍ଡନ ସଦା ଧର୍ମ ମାର୍ଗରେ ଥାଏ ତାର ମନ। କନ୍ୟାର ଲକ୍ଷଣ ମାନ କରି ଦର୍ଶନ ସତୀ ବୋଲି କରିଦେଲେ ସେ କନ୍ୟାର ନାମ। ପାଳିଲେ କନ୍ୟାକୁ ଅତି ଯତନ କରିଣ କେତେ ସମ୍ବତ୍ସର ଗଲା ଅତୀତ ହୋଇଣ। ମରାଳ ଆରୋହୀ ଏକ ଦିନେ ବେଦବର ପରବେଶ ହେଲେ ଆସି ଦକ୍ଷଙ୍କ ମନ୍ଦିର। ପିତାମହଙ୍କୁ ଦେଖିଣ ଦକ୍ଷ ପ୍ରଜାପତି ଆସନୁ ଉଠି ପ୍ରଣାମ କରିଲେ ଝଟତି।
ଷଡ଼ର୍ଘ୍ୟ ପୂଜା ସନ୍ତୋଷେ ହୋଇ ବେଦବର। ହରସରେ ପୁଛା କଲେ କୁଶଳ ତାଙ୍କର। ଦକ୍ଷ କୁଶଳ ବାରତା କହନ୍ତି ଧାତାଙ୍କୁ। ଷଡ଼ ଦୁହିତା ମିଳିଲେ ତାଙ୍କରି ପାଶକୁ। ପିତାମହଙ୍କ ଚରଣେ ସକଳ ନିମିଲେ। ସନ୍ତୋଷରେ କୁଶଧର କଇଲାଣ କଲେ। ତହୁଁ ଜ୍ୟେଷ୍ଠା ନାତୁଣୀର ମୁଖକୁ ଚାହିଁଲେ। ସକଳ ଲକ୍ଷଣ ତାଙ୍କ ଅଙ୍ଗରେ ଦେଖିଲେ। ଭାଲେ ତିନୋଟିର ନଈ ଖଣ୍ଡ ଇନ୍ଦୁ ତୁହି। ଜାଣିଲେଟି ଧାରା ଆଦି ଶକ୍ତି ଏ ଓଟଇ। ଦଶମୁଖେ ସେ କନ୍ୟାକୁ କଲେ ନିରୀକ୍ଷଣ। ବୋଇଲ ହେ ଦକ୍ଷ ତୁହି ବଡ଼ ଭାଗ୍ୟବାନ। ପୂର୍ବ ସୁକୃତ କେତେ ତହୁଁ ଥିଲୁ କରି। ତେଣୁ ତୋର କନ୍ୟା ହୋଇ ଅଛନ୍ତି ଆଦି ନାରୀ। ତ୍ରିଲୋକର ଜନନୀଏ କନ୍ୟା ତୋହର। ଚରଣ ଲାଗିଲେ ହସେ ମେଦିନିଆଙ୍କର। ଆଦି ନାରୀ ଜନମିଲେ ତୋହରି କୋଳରେ। ଜନନୀ ଅଟନ୍ତି ଏହି ତିନି ତ୍ରିଲୋକରେ। ତୋହର ଦୁହିତା ଏହୁ ଜଗତର ମାତ। ତାହାଙ୍କୁ ଦେଖିବ ପବିତ୍ର କରି ମୋ ନେତ୍ର। ଈଶ୍ୱରଙ୍କୁ ଏହି କନ୍ୟା ଗୋଟିଏ ବିଭା କର। ଏହାଙ୍କ ଯୋଗୁ ବିଶ୍ୱର ହୋଇବ ମଙ୍ଗଳ। ଶିବଙ୍କୁ ଏ କନ୍ୟା ଗୋଟି କରିଲେ ପ୍ରଦାନ। ତ୍ରିଭୁବନ ସିନା ଦକ୍ଷ ଦିଶିବ ଶୋଭନ। ଏ ସୁନ୍ଦର କଥା ଗୋଟି ମନରେ ବିଚାର। ପ୍ରଦାନ କରିବା କନ୍ୟା ଗୋଟିକ ନିଜର। ପ୍ରତି ଜନମରେ ଘରଣୀଏ ଶିବଙ୍କର। ପୁତ୍ରମଣି ଏକଥାରେ ସନ୍ଦେହ ନ କର। ଧାତାଙ୍କ ମୁଖରୁ ଶୁଣି ଏସନ ଭାରତୀ। ଶୁଣି ହରଷିତ ହେଲେ ଦକ୍ଷ ପ୍ରଜାପତି। ଅତି ବିନୟେ କହନ୍ତି ପିତାଙ୍କୁ ଚାହିଁଣ। ସ୍ନେହ ବହି ଦକ୍ଷ ତାଙ୍କୁ କହନ୍ତି ବଚନ। ଆପଣଙ୍କର ଚରଣ ପଡ଼ିଲେ ମୋ ପୁରେ। କୃତାର୍ଥ ହୋଇଲି ପିତା ତବ ପ୍ରସାଦରେ। ତିନି ଭୁବନର ପିତା ଅଟନ୍ତି ଆପଣ। ମୋତେ କହୁଅଛ କନ୍ୟା କରିବି ପ୍ରଦାନ। ଯାହାକୁ ଦେଶକୁ ମନ ଅଛଇ ତୁମ୍ଭର। ଏ ଦୁର୍ଲଭ କନ୍ୟା ରତ୍ନ ତାଙ୍କୁ ବିଭା କର। ଶିବ ବିଷ୍ଣୁ ଇନ୍ଦ୍ର ମୁହିଁ କିଛି ନ ଜାଣଇ। ଯାହାଠାରେ ଇଚ୍ଛା କନ୍ୟା ବିଭା ଦିଅ ନେଇ। ହେତା ତ ଅନ୍ୟ କଥାଏ ମନ ଦେଇ ଶୁଣ। ଶାସ୍ତ୍ର ମଧ୍ୟ ମୁନି କରିଛନ୍ତି ଯାଲେଖନ। ପୁରାଣର ମତ ଯାହା ଅଛଇ ମୁଁ ଶୁଣି। ତାହା ତୁମ୍ଭଙ୍କୁ କହୁଛି ଶୁଣ କୁଶ ପାଣି। ପ୍ରଥମେ ଦେଖବ ବାକି ହେ ସେହି ନର। ସୁନ୍ଦର କି ଅସୁନ୍ଦର ଆହେ ବେଦବର। ବିଦ୍ୟା ପଠନ କରିଛନ୍ତି କି ବା ସେହି। ଜାତି ଗୋତ୍ର ପୁଛିବା ତ ଉଚିତ ଅଟଇ। ଗୃହେ ଧନ ଅଛି କି ନା କାହିଁ ତାର ଘର। ଏକଥା ମାନ ବୁଝିବା ଉଚିତ ଆମ୍ଭର। ଯଶ ପୌରୁଷ ତାର ଶରୀର ବଳ। ରୋଗ ବ୍ୟାଧି ଅଛି କି ବା ଶରୀରେ ତାହାର। ଏ ସକଳ ଗୁଣେ ହୋଇଥିବ ଯେ ମଣ୍ଡଳ। ଆମ୍ଭର କନ୍ୟା ତାହାଙ୍କୁ କରିବା ପ୍ରଦାନ। ଏଣୁ ପଚାରୁଛି ମୁହିଁ ଶୁଣ ପଦ୍ମଜନୀ। ମହାଦେବଙ୍କର କଥା ବୁଝିବା ଏକ୍ଷଣି। କେଉଁ ଦେବତାଙ୍କୁ ସେବା କରନ୍ତି ସେ ନୀତି। କେଉଁ ଗୋତ୍ରରେ ସେ ପୁଣି ଜନ୍ମ ଲଭିଛନ୍ତି। କେଉଁ ଗୋତ୍ର ଅଟଇ ଯେ ସଦା ଶିବଙ୍କର।
ନାତି କାହିଁ ଅଟନ୍ତି କାହାର କୁମର। କିବା ସେ ଧନୀ ଶୁଣି ନିର୍ଜନ ଅଟନ୍ତି, କୃପଣ କିଏ ବା ସେହି ଦାନୀ ବୋଲାବନ୍ତି। କିବା ଦୁଷ୍ଟ କିବା ସାଧୀ ଅଟନ୍ତି ଶଙ୍କର, ଯଥାର୍ଥରେ କୁହ ପିତା ଶିବ କି ପ୍ରକାର। ସମସ୍ତ ବିଷୟ କୁହ ଯଥାର୍ଥ କରିଣ, ଶୁଣିଲେ ଆନନ୍ଦିତ ହେବ ମୋର ମନ। ଦକ୍ଷଙ୍କ ମୁଖରୁ ଶୁଣି ଏସନ ବଚନ, କୁଶଧର ହସି କହନ୍ତି ତୁ ଏବେ ଶୁଣ। ନିର୍ଗୁଣ ବ୍ରହ୍ମ ସିନା ଅଟନ୍ତି ସେ ହର, ବନିବାକୁ ତାଙ୍କ ଗୁଣ ଶକତି କାହାର। ତତ୍ତ୍ୱଜ୍ଞାନୀ ତୁହି ପୁତ୍ର ଅଟୁ ଧୀର ସ୍ଥିର, ତୋହର ଆଗରେ କହେ ମହିମା ତାଙ୍କର। ଭୋଳାନାଥଙ୍କର ଏବେ ଚରିତ କହି, ଶୁଣରେ ନନ୍ଦନ ତାହା ଆନନ୍ଦିତ ହୋଇ। ତାହାଙ୍କର କଥା ଏବେ ଶୁଣ ମନ ଦେଇ, ଅନେକ ଭୂପ ହୁଅନ୍ତି ସେହି ଉମା ସାଇଁ। ସହସ୍ର ମୁଖ ତାଙ୍କର ବେଳକେ ହୁଅଇ, ଏକ ମୁଖ ଧରିଥାନ୍ତି କେବେ ଉମା ସ୍ୱାଇଁ। କେବଳ ବେଳରେ ତାଙ୍କ 10ଟି ବଦନ, ଏକକୁ ଅନେକ କେବେ ଦେବ ପଞ୍ଚାନନ। 10 ଶତଭୁଜ ପୁଣି କେବେ ବହିଥାନ୍ତି, କେତେବେଳେ ସହସ୍ରେକ ଚରଣ ଧରନ୍ତି। ଏକ ପଦ ହୋଇଥାଏ କେବେ ତାହାଙ୍କର, ଚରଣ ବେଳକେ ହୋଇଥାଏଟି ଅନେକ। ବଦନରେ 3 ଗୋଟି ନୟନ ତାଙ୍କର, ସହସ୍ର ଲୋଚନ କେବେ ବଦନେ ତାଙ୍କର। ସେହି ଭୋଳାନାଥଙ୍କର ସତେକ ନୟନ, ଏ ରୂପେ ଅନେକ ରୂପ କରନ୍ତି ଧାରଣ। ହିମକୁନ୍ଦ ପରି ଦିଶେ ଶରୀର ତାଙ୍କର, ଜିମୁତି ପରି ସୁନ୍ଦର ଦିଶଇ ଶରୀର। ଧୂମ୍ରବର୍ଣ୍ଣ କେବେ ସେ ରଙ୍ଗ କେତେବେଳେ, ଅଙ୍ଗ ଦିଶଇ ତାଙ୍କର ବିଜୁଳି ପ୍ରକାରେ। ବିଦ୍ୟା ବଳେ ତାଙ୍କ କଥା ଜାଣିତ ନୁହଇଁ, ସମସ୍ତଙ୍କ ପିତା ଅଟନ୍ତିଟି ଉମା ସ୍ୱାଇଁ। ଅବିଦ୍ୟା ଯାହାକି ଠୁଳ ସର୍ବ ତାଙ୍କ ଠାରେ, ଆଦିଶକ୍ତି ତାହାଙ୍କର ବେଦ ଅଗୋଚର। ବେଦମୟ ଅଟନ୍ତି ଶଙ୍କର ଭଗବାନ, ଯୋଗୀ ଜନମାନେ ତାଙ୍କୁ କରୁଛନ୍ତି ଧ୍ୟାନ। ଗୋତ୍ର ନ ଜାଣନ୍ତି କେହି ସଦାଶିବଙ୍କର, ଗୋତ୍ର ଅଟନ୍ତିଟି ସେହି ସକଳ ପ୍ରାଣୀର। ତାଙ୍କର ଗୋତ୍ର ସେହି ଭାବ ସେହି ଭାବ, ଗୋତ୍ରମାନଙ୍କର ଗୋତ୍ରାଧୂପ ସେହି ଶିବ। ପଡ଼ିଦାତା ସେହି ଜନେ ଧନପତି ସମ, ତାଙ୍କ କଥା ଦକ୍ଷ ଏବେ ମନ ଦେଇ ଶୁଣ। ସେହି ନିହାତି ଦରିଦ୍ର ଚଉବର୍ଗ ଦାତା, ବିଭୂତି ଭୂଷଣ ଅଙ୍ଗେ ଜଗତ କରତା। ସଚରାଚରର ଶେଷେ ସଂହାରନ୍ତି ସେହି, ଶ୍ମଶାନବାସୀ ନାମ ଶ୍ମଶାନରେ ରହି। ଇନ୍ଦୁଖଣ୍ଡ ମସ୍ତକରେ ଜଟାଜୁଟ ଭାର, ସୁରଭିନନ୍ଦନ ଷଣ୍ଢ ବାହନ ତାଙ୍କର। ଶିବଙ୍କ ସ୍ୱଭାବ ସୁଦକ୍ଷ ଶୁଣ ମନ ଦେଇ, କାଳେ କାଳେ ମହାଦେବ ନାମ ଥାନ୍ତି ବହି। ପଚାରିଲ ଯେଉଁ କଥା ଦକ୍ଷ ସ୍ତୁତ ମୋରେ, ସ୍ୱରୂପ ଫେଡ଼ି କହିଲି ତୋହରି ଆଗରେ। ଯଜ୍ଞସୁତ ଶ୍ରେଷ୍ଠ ସିନା ଏହି ତ୍ରିପୁରାରି, ବିଭା କରିଦେବା ତାଙ୍କୁ ତୋହରି କୁମାରୀ। ପିତାଙ୍କ ମୁଖୁ ଶୁଣିଲ ଏସନ କଗିର, ମୌନ ହୋଇ ନ ରହିଲେ ଦକ୍ଷ କ୍ଷଣ କାଳ। ବ୍ରହ୍ମାଙ୍କୁ ଚାହିଁଣ ତହୁଁ କହିଲେ ବଚନ,
निज कर शिरे देई विनय होइन। कहन्ति हे पिता शुण बचन मोहर, योग्यता नाही शिवଙ୍କ हेबा पाई बर। केउ परी कन्या ताଙ୍କୁ करिबि प्रदान, हे पियर मन मध्ये मोर कथा घेन। मोहर दोहिता हे मांगिनी सुना गरी, विद्युत हे मगा त्रिशेत बंधुक धरी। सदाशिवଙ୍କର कथा ଯାହା ଶୁଣିଲଇଁ, କେଉଁ କରି କନ୍ୟା ଗୋଟି ତାଙ୍କୁ ଦେବି ମୁହିଁ। ଦକ୍ଷଙ୍କ ବଚନ ପିତାମହ ଯେ ଶୁଣିଲେ, କ୍ରିୟାକାଣ୍ଡରୁ ବାହାର ଶଙ୍କର କହିଲେ। ଦେବମାନେ ଏହି କଥା ଜାଣିବେ କିପରି, ଅଟନ୍ତି ଜଗତ ନାହା ପ୍ରଭୁ ତ୍ରିପୁରାରୀ। ସବୁ ଦେବଙ୍କ ପରେ ଶ୍ରେଷ୍ଠ ସଦାଶିବ, ତ୍ରିଗୁଣ ବ୍ରହ୍ମ ଋଷି ଜଗତେ ଦୁର୍ଲଭ। ରଖିବା ପାଇଁ ତ୍ରିପୁର ଉତ୍ପାତ ନ ସହି, ଦେବଙ୍କ ଛଳେ ଜାଣିଲେ ଅବତାର ହୋଇ। କେ ଜାଣିପାରିବ ସେ ମହିମା ପ୍ରଭୁଙ୍କର, ତାଙ୍କର ମହିମା ସିନା ମୋତେ ଅଗୋଚର। ସଦାଶିବ ଭୋଳାନାଥ ଅଟନ୍ତି ନିର୍ଗୁଣ, ତାଙ୍କ ଭାବ ତାଙ୍କୁ ଜଣା ନ ଜାଣଇ ଆନ। ଦକ୍ଷ ପ୍ରଜାପତି ଶୁଣି ଏସନ ବଚନ, ପୁନରପି ବିନୟରେ ଭାସନ୍ତି ଏସନ। आहे ପଦ୍ମାସନ ତୁମ୍ଭେ ମୋହର ପିୟର, ତୁମ୍ଭ ବିନେ ନ ଜାଣଇ କାଳୁ ଏ ସଂସାର। କନ୍ୟା ତୁମ୍ଭର ହସ୍ତରେ କଲି ସମର୍ପଣ, ଇଚ୍ଛାୟାକୁ ନେଇ ତୁମ୍ଭେ କର କନ୍ୟାଦାନ। ହେତା ତ ମୋର ଦୁହିତା ଲାଗିଲେ କି ନାହିଁ, ତୁମ୍ଭେ ଥାଉ ମୋ ପକ୍ଷରେ ଉଚିତ କି ହୋଇ। ଦକ୍ଷଙ୍କ ମୁଖରୁ ଶୁଣି ଏସନ କଗିର, ସତୀଙ୍କୁ ପାଖକୁ ଆଣ କହି କୁଶଧର। କହି ମୌନ ହୋଇଲେ ଜଗତର ପିତା, ଦେଶ କର ଦାସୀ ଗଣ ଜାହିର ଦୁହିତା। ସତୀକୁ ତକ୍ଷଣେ ବେଶ କଲେ ଦାସୀ ଗଣ, କନ୍ୟାକୁ ବେଶ କରିଲେ ସକଳ ମିଳିନ। ସୁଗନ୍ଧ ତୈଳେ ମର ଦିଲେ ଆଙ୍ଗ ତାର, ହଳଦୀ ଅଁଳା ମର ଦିଲେ ସେ ଅଙ୍ଗର। କୁକୁମ କସ୍ତୁରୀ ଅଙ୍ଗେ ଲଗାଇଣ ଦେଲେ, ଗଙ୍ଗା ଜଳ ଆଣି ତାଙ୍କୁ ସ୍ନାନ କରାଇଲେ। ଝିନ ବସନରେ ଅଙ୍ଗ ପୋଛିଲେ ତାଙ୍କର, ପିତା ଘରେ ବସାଇଲେ ନାରୀ ହୋଇ ମେଳ। ଚଉକତି ପଡୁଅଛି ଆଲଟ ଚାମର, ସର୍ବରୂପବତୀ କେଶ ଶୋଖାନ୍ତି ତାଙ୍କର। କକଳିଆ ଘେନି କୁରୁଳାଇଲେ କେଶକୁ, ଶ୍ରୀମନ୍ତ କାଢ଼ିଣ କୁଣ୍ଡାଇଲେ ମୁଣ୍ଡକୁ। ଅତି ଯତନରେ ବେଣୀ କରିଲେ ମର୍ଦ୍ଦନ, ରତ୍ନମାନ ଖଞ୍ଜି ଦେଲେ କରିଣେ ଯତନ। ମୁକ୍ତା ଜାଲି ନାଇ ଦେଲେ ମସ୍ତକେ ତାଙ୍କର, ତାରପନ୍ତି ଦିଶେ ଯଥା ଆକାଶ ବକ୍ଷର। ଅଳପ ଦେଇଣ ବାଳି ଦେଲେ ସଜାଡ଼ିଣ, ମୁଖ ପଦ୍ମ ଦିଶିଲା କଅଳିବାସ ସମ। ଅଙ୍ଗରାଙ୍ଗ ଘଷିଲେ ସାରା ଶରୀରରେ, ରସାଣିଲା ସ୍ୱର୍ଣ୍ଣ ପରି ଅଙ୍ଗ ଝଟକିଲେ। କପାଳରେ ସୁବର୍ଣ୍ଣର ଚିତା ଖଞ୍ଜି ଦେଲେ, ହୀରଖଣ୍ଡର ବେଢ଼ାରେ ମୁକ୍ତ ଲମ୍ବାଇଲେ। ବେନି ତାଟଙ୍କ କର୍ଣ୍ଣରେ ସଉନ ଦିଶଇ, ରତନ ଜଡ଼ିତ ମନୋହର ଦିଶୁଥାଇ। ରତନର ମଲି କଢ଼ି କର୍ଣ୍ଣରେ ଯେ ଫୁଲ, ଆଗ ବଢ଼ି ଦାସୀ ଗଣ ଖଞ୍ଜିଲେ ସକଳ। ତିଳ ପୁଷ୍ପହୁଁ ସୁନ୍ଦର ନାସିକା ତାଙ୍କର, ଲଗାଇଲେ ଫୁଲ ଗୁଣା ଦିଶିଲା ସୁନ୍ଦର।
ତାର କଣ୍ଢେ ଝଟକି ଦିଶଇ ମଧ୍ୟର ଗୁରୁ ଶୁକ୍ର ଭେଟ କିବା ହେଲେ ତିଥି ପର ସିନ୍ଦୁର ବିନ୍ଦୁଏ ଦେଲେ ଭ୍ରୁଲତା ଉପର ତିଳକ କସ୍ତୁରୀର ଦିଶଇ ସୁନ୍ଦର ମହୁରୀ ଗଣ୍ଡ ଦେଶରେ ଦିଶେ ଶୋଭାବନ ବକ୍ଷସ୍ଥଳେ ଘଷି ଦେଲେ ତାଙ୍କ ଚତୁସମ କଣ୍ଠ ଦେଶେ ତାପସରୀ ମୁକୁତାର ମାଳ ପଦକ ମଧ୍ୟେ ଲମ୍ବିଚି ଦିଶଇ ମଞ୍ଜୁଳ ଯୋଡ଼ିତାଁ ଭେନି ଭୁଜେ ଦେଲେ ପିନ୍ଧାଇଣ ଚିଡ଼ିକଲି ଗୁଞ୍ଜର ଦିଶୋଇ ସଭାକାର ନବରତ୍ନ ମୁଦି ଅଙ୍ଗୁଳିରେ ପିନ୍ଧାଇଲେ ସୁନ୍ଦର ଦିଶିଲେ ରହି ଅଙ୍ଗୁଳି ମଧ୍ୟରେ କଟିରେ ସ୍ୱର୍ଣ୍ଣ ମେଖଳା ଦେଲେ ପିନ୍ଧାଇ ଅନବରତ କ୍ଷୁଦ୍ର ଘଣ୍ଟି ବାଜୁଥାଇ ପାହୁଡ଼ ନୂପୁର ପାଦେ ଦେଲେ ପିନ୍ଧାଇଣ ଶବଦ କରୁଥାଇ ସେ ସଦା ରୁଣୁ ଝୁଣ ସୁରଙ୍ଗ ଅଳିତା ପୟରେ ଲଗାଇ ଦେଲେ ଜନନୀଙ୍କ ବେନି ପଦ ସୁନ୍ଦର ଦିଶିଲେ ଆରମ୍ଭ ନଳିନ ପରି ତଳି ପାତାଙ୍କର ଅଷ୍ଟାଦଶ ତିହ୍ନି ତହିଁ ଦିଶଇ ସୁନ୍ଦର ଦେବାଙ୍ଗ ପତିନି ପିନ୍ଧାଇଲେ ଯତନରେ ସକଳ ପଦାର୍ଥ ତାଙ୍କ ଖଞ୍ଜିଲ ଅଙ୍ଗରେ ଅଧରକୁ ଜଡ଼ାଇଲେ ତାମ୍ବୁଳ ଭୁଞ୍ଜାଇ ଦେଖାଇଲେ ରୂପ ଦର୍ପଣଟି ଧରାଇ ବୋଲନ୍ତି ସଖିଏ ଦେଖ ବେଶ କୁତୁମ୍ଭର ଯତନ କି ଅନାତନ କୁହ ଗୋ ସତ୍ୱର ଆଲଟ ଚାମର ଘେନି ତାଙ୍କୁ ଧରି ଗଲେ ସତୀ ଦେବୀ ମନେ ମନେ ହରସ ହୋଇଲେ ଦକ୍ଷ ପ୍ରଜାପତି ପୁଣି ଏହି ସମୟରେ ମନୁଭ୍ରାନ୍ତି ତେଜି ଗଲେ ନିଜ ନବରରେ ସକଳ କଥା କହିଲେ ମାତାଙ୍କୁ ବୁଝାଇ ଶୁଣିକରି ମାତା ଗଲେ ସ୍ତମ୍ଭୀଭୂତ ହୋଇ କ୍ଷଣକାଳ ସତୀ ମାତ ହୋଇଣ ମୌନ ସ୍ୱାମୀଙ୍କ ମୁଖକୁ ଚାହିଁ କହନ୍ତି ବଚନ କେଡ଼େ ଅଯୁକତ କଥା କହନ୍ତି ଆପଣ ଦୁହିତା ମୁଁ ପାଳିଥିଲି କରି ପୁତ୍ର ସମ ବିବାହ ହୋଇବ କନ୍ୟା ନ ଦେଖି ମୁହିଁ କେମନ୍ତ ଏ କଥା ହେବ ମନ ମାନୁ ନାହିଁ ଜ୍ୟେଷ୍ଠ କନ୍ୟାକୁ ନିଜେ ବିବାହ ନ କର ପିତାମହକୁ ଦେବାକଙ୍କୁ କଲେ ଅଙ୍ଗାକାର ସ୍ୱଭାବ ଗୁଣ କିପରି ସଦାଶିବଙ୍କର ଦେଖି ନାହିଁ ତାଙ୍କୁ ସୁନ୍ଦର କି ଅସୁନ୍ଦର ଘରେ ଅଛି କିବା ନାହିଁ ତାଙ୍କର ତ ଧନ ଦେଖି ନାହିଁ ବଖୁ କିଛି ଶୁଣିନି ଶ୍ରବଣ ମୂଢ଼ ଲୋକ ଅନ୍ଧକାରେ ଗମନ୍ତି ଯେ ସନ ହରାଇ ବିବେକା କାର୍ଯ୍ୟ କରୁଛତେ ସନ ଦକ୍ଷ ବୋଲନ୍ତି ଯୋଗୀର ଶୁଣ ପ୍ରିୟ ସହି କୃପା ଜଳମୟ ସଦା ଶିବ ଜାଣିଛଇ ସର୍ବଦେବଙ୍କ ଉପରେ ମହାବେବ ନାମ ତାଙ୍କର ମହିମା ଧାତା ନ କରେ ବର୍ଣ୍ଣନ ସାରା ସଂସାର ଯା ହେତୁ ଉତ୍ପନ୍ନ ହୁଅଇ ଶଙ୍କର ଭଗବାନ ସାକ୍ଷାତରେ ସେହି ଏପରି ଜ୍ୱାଇଁ ମିଳିବା ହେଲେ ଭାଗ୍ୟବାନ ଦୁହିତାଙ୍କୁ ତେଣୁ ମୁହିଁ କରିଲି ପ୍ରଦାନ ତୁମ୍ଭର ଦୁହିତା ସିନା ଜଗତର ମାତ ଶିବଙ୍କ ଘରଣୀ ଯୁଗେ ଯୁଗେ ତେଣୁ ଜାତ ନକରରେ ପ୍ରିୟ ସହି ଏଥିରେ ବାରଣ ବ୍ରହ୍ମବାକ୍ୟ ଅଲଙ୍ଘ୍ୟଲ ଭୟ ହୁଏ ପୁଣ ଦକ୍ଷ ପ୍ରଜାପତିଙ୍କ ମୁଖରୁ ଶୁଣି ଗିର ବେନି ନୟନରୁ ତହିଁ ପୋଛି ଦେଲେ ନୀର ସ୍ନେହ ଧରି କନ୍ୟା ମୁଖେ ମାଏ ଚୁମ୍ବ ଦେଲେ
ଖଟିଥିବୁ ପତି ପାଦେ ବଚନ କହିଲେ। ଯେବଣ କଥାରେ କାନ୍ତ ଶ୍ରଦ୍ଧା ଥିବେ କରି, ବାରଣ କରିବୁ ନାହିଁ କଥାକୁ ତାଙ୍କରି। ଅପୂର୍ବ ଦରବେ ମନ ବଳାଇବୁ ନାହିଁ, ସୁବଚନ କାନ୍ତଙ୍କୁ ତୁ ସଦା ଥିବୁ କହି। ପତି ନାରୀମାନଙ୍କର ଦେବତା ଅଟନ୍ତି, ତାଙ୍କ କଥାକୁ ଅନ୍ୟଥା ନ କରିବୁ ସତୀ। ମନ ଜାଣ ସେବା କରୁଥିବୁ ତାହାଙ୍କର, ଆଉ ଯେତେ କଥା ନୁହଁ ସମତା ସଙ୍ଗର। ତୀର୍ଥବ୍ରତ ଆଜି ଯେତେ ଯଜ୍ଞ କର୍ମ ମାନ, ପତି ସେବା ସଙ୍ଗେ କେହି ନୁହେଁ ସରି ସମ। ଦକ୍ଷଙ୍କର ପତ୍ନୀ କହୁ ଏପରି ବଚନ, ତାହାଙ୍କର ଉଦୟ ହୋଇଲା ଦିବ୍ୟ ଜ୍ଞାନ। ଉଦୟ ହେଲା ଯେ ଜ୍ଞାନ ହୁତେ ତାହାଙ୍କର, ବୋଲନ୍ତି କନ୍ୟାକୁ ତୁମ୍ଭେ ମାତ ଜଗତର। ଅନେକ ଦିବସ ତିଳେ କହିଥିଲେ ଋଷି, ତୁମ୍ଭ ଗର୍ଭେ ଆଦି ନାରୀ ଜନମିବେ ଆସି। ଶିବଙ୍କ ଘରଣୀ ସେହୁ ହୋଇବ ନିକର, ତିନି ପୁର ଗୋଟି ସିନା ଦିଶିବ ସୁନ୍ଦର। ସେ ଯୋଗେ ଘଟିଲା ସତ୍ୟ ତାଙ୍କର ବଚନ, ଅନ୍ୟଥା ନୋହିଲା ସେହି ଋଷିଙ୍କ ବଚନ। କନ୍ୟାକୁ ଏସନ ଦକ୍ଷ ବାମା ବୁଝାଇଲେ, ଅତି ହରଷରେ ତାଙ୍କ ମୁଖ ଚୁମ୍ବ ଦେଲେ। ଜଗତ ମାତ ତୁହି ଅଟୁ ମାଜୁକତ, ଭୋଳାନାଥ ହେବେ ସିନା ତୋହର କାନ୍ତ। କନ୍ୟାକୁ ଅନେକ ବୁଝାଇଲେ ଦକ୍ଷ ନାରୀ, ଦାତା ବୁଝାଇଲେ ତାଙ୍କୁ ଗୋଟି ଗୋଟି କରି। ନକର ବିଳମ୍ବ କନ୍ୟା ଆସ ଜାତୁରିତ, ଦକ୍ଷ ନାରୀଙ୍କୁ କହିଲେ କଚଉମାଥ। ଶୁଣିକରି ମହାମାଇ ଆନନ୍ଦିତ ମନ, କନିଷ୍ଠ ଭଗ୍ନୀଙ୍କୁ କୋଳିକିଲେ ତତକ୍ଷଣ। ଧୀରେ ଧୀରେ ଜଗତର ମାତ ବିଜେ କଲେ, ସତୀଙ୍କୁ ଦେଖିଣ ତେଜି ବସିବାର ସ୍ଥାନ। କନ୍ୟା ରୂପ ଦେଖି ହେଲେ ଆନନ୍ଦିତ ମନ, ହରଷ ମନରେ କନ୍ୟା କନ୍ୟା ସମର୍ପିଣ ଦେଲେ। ଲାଜ ଲାଜ ହୋଇ ସତୀ ତହିଁ ଉଭା ହେଲେ, ପିତାମହକୁ ପ୍ରଣତି କଲେ ମହାମାଇ। ଧାତାଙ୍କ ପାଶେ ମିଳିଲେ ଲାଜ ଲାଜ ହୋଇ, ମାତା ଆଦି ଶକ୍ତିଙ୍କର ଅଭୟ ଚରଣ। ଦୀନ ବୁଦ୍ଧିମନ୍ତ ସଦା ପସଇ ଶରଣ। ମା ଆଦ୍ୟା ଶକ୍ତିଙ୍କର ଦାସ ରାଜଗୃହରେ ଜନ୍ମ ସମ୍ପୂର୍ଣ୍ଣ ହୋଇଛି।